ମୟୂରଭଞ୍ଜ ନିର୍ବାଚନୀ ସଭାରୁ କେନ୍ଦ୍ରମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କଲେ ନବୀନ। କହିଲେ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ କରୁଥିଲେ ବିରୋଧ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବାରିପଦା ମେଡିକାଲ କଲେଜ କଥା ଉଠାଇ ନିର୍ବାଚନୀ ସଭାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ମେଡିକାଲ କଲେଜକୁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିରୋଧ କରୁଥିଲେ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ନବୀନ। ରାଜ୍ୟ ସରକାର ସୁପ୍ରିମକୋର୍ଟରୁ ଅନୁମତି ଆଣି ମେଡିକାଲ କଲେଜ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର ବେଳେ ଉଠାଇଛନ୍ତି ମେଡିକାଲ କଲେଜ ପ୍ରସଙ୍ଗ। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ନିର୍ମାଣକୁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିରୋଧ କରୁଥିଲେ ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିବା ପରେ ସିଧାସଳଖ ଦୁଇଟି ଚେହେରା ସାମ୍ନାକୁ ଆସୁଛନ୍ତି। କାରଣ କେନ୍ଦ୍ରମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। କାହାକୁ ଇସାରା କରୁଛନ୍ତି ନବୀନ? କେବଳ ମେଡିକାଲ କଲେଜକୁ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିରୋଧ କରୁଥିଲେ କହିନାହାନ୍ତି, ବରଂ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଅର୍ଥ ଖର୍ଚ୍ଚ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଥିରେ କେନ୍ଦ୍ରର ଅବଦାନ ମାତ୍ର 20% ବୋଲି ମୟୂରଭଞ୍ଜ ଉଦଳା ଜନସଭାରେ କହିଛନ୍ତି ନବୀନ। ଆଉ ଏପଟେ ଖବରକାଗଜଗୁଡ଼ିକରେ ମେଡିକାଲ କଲେଜକୁ ନେଇ ଆସିଥିବା ବିଜ୍ଞାପନକୁ ଆପତ୍ତି କରିଛି ବିଜେପି। ବିଜେପି ନେତା ପ୍ରକାଶ ମିଶ୍ର କହିଛନ୍ତି, ଅର୍ଦ୍ଧସତ୍ୟ କହୁଛନ୍ତି ରାଜ୍ୟ ସରକାର। ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ମୟୂରଭଞ୍ଜ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବାରିପଦାରେ ଜଗନ୍ନାଥ ଦର୍ଶନଠୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କରପଦା, ମରୋଡ଼ା, ଚିତ୍ରଡ଼ା, ରାଇରଙ୍ଗପୁର ଦେଇ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ପହଞ୍ଚିଥିଲା। ପରେ ନିର୍ବାଚନ ସଭାରେ କର୍ମୀଙ୍କ ମନରେ ଜୋଶ ଭରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ।